ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଉ କାଲି ଆମର ଅଯୋଧ୍ୟାରେ ଶ୍ରୀରାମଙ୍କର ମନ୍ଦିର ନିର୍ମିତ ହୋଇଯାଇଛି ଏବଂ ରାମ ମଧ୍ୟ ମୂର୍ତ୍ତି ଶ୍ରୀରାମଙ୍କର ପ୍ରତିଷ୍ଠା ହୋଇଛି। ଅତି ସୁନ୍ଦର ଭାବେ ବିଶ୍ୱବ୍ୟାପୀ ଆୟୋଜନ କରାଯାଇଛି କାଲି। ଏତେ ସୁନ୍ଦର ଦିନଟି କାଲି ଥିଲା ଆଉ ସମସ୍ତେ ତାକୁ ସୁନ୍ଦର ଭାବେ ମଧ୍ୟ ଭକ୍ତିର ସହିତ ଉପଭୋଗ କରିଛନ୍ତି। କାଲିର ଦିନଟି ଅତି ସୁନ୍ଦର ଭାବରେ ଭକ୍ତି ଭାବମୟ ପରିବେଶରେ କଟିଯାଇଛି। ଆଉ ସମସ୍ତେ ନିଜ ନିଜର କର୍ମ ଚଞ୍ଚଳତା ଭିତରେ ନିଜର କର୍ମପଥରେ ଆଗେଇ ଯାଇଛନ୍ତି, କିନ୍ତୁ ରାମଙ୍କର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆମେମାନେ ସେଇ ମର୍ଯ୍ୟାଦା ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମଙ୍କ ଭଳି ଆମେମାନେ ଆମ ନିଜକୁ କେମିତି ଗଢ଼ିପାରିବା, ସେ ଉପରେ ବେଶୀ ଧ୍ୟାନ ଦେବା ଉଚିତ। କାରଣ ସେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। କିନ୍ତୁ ଆଜିକା ଯୁଗରେ ନିଜର ବ୍ୟକ୍ତି ଜୀବନ, ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଆଜି ପଥଭ୍ରଷ୍ଟ। କାରଣ ଆମେ ସେଇ ଶ୍ରୀରାମଚନ୍ଦ୍ରଙ୍କ ଭଳି ହେଇପାରୁନି। ପ୍ରତ୍ୟେକଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇ ପ୍ରକାର ମନମାଳିନ୍ୟ ଏବଂ ଝଗଡ଼ାଝାଟି ଇତ୍ୟାଦି ଘଟୁଛି ଏବଂ ପିଲାମାନେ ମଧ୍ୟ ନିଜର ପିତାମାତାଙ୍କ ଠାରୁ ଏଇ ଜିନିଷ ସବୁ ଦେଖି ତାଙ୍କ ଉପରେ ଗଭୀର କୁପ୍ରଭାବ ପଡ଼ୁଛି। ତେଣୁ ଆମମାନଙ୍କୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ହୋଇ ଉଠିବାକୁ ପଡ଼ିବ। ଯଦି ଆମେ ଆମ ଜୀବନରେ ଜୀବନ୍ତ ଆଦର୍ଶଙ୍କୁ ନିଜ ଜୀବନରେ ଗ୍ରହଣ କରିବା, ତେବେ ଆମର ଜୀବନ ସୁଖମୟ ହୋଇ ଉଠିବ। ଭାଇ ଭଉଣୀ ଭିତରେ କିଭଳି ସମ୍ପର୍କ ରହିବା ଉଚିତ, ପିତା ମାତାଙ୍କ ପ୍ରତି କିଭଳି ସନ୍ତାନ ଭକ୍ତି କରିବା ଉଚିତ ଏବଂ ସେଇ ଭକ୍ତି କଲେ, ଛୋଟ ବେଳୁ ନିଜର ଆଦର୍ଶଙ୍କୁ ଅନୁସରଣ କରି ପିତାମାତାଙ୍କୁ ଭକ୍ତି କଲେ ଆମର ଭବିଷ୍ୟତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେଲେ ବ୍ୟକ୍ତିର ବ୍ୟକ୍ତିତ୍ୱ, ସାମାଜିକ ଜୀବନ ମଧ୍ୟ ସୁଖମୟ ହେବ। ତେଣୁ ଆସନ୍ତୁ ଏବଂ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ଆମର ଭକ୍ତିଭାବ ପରିପୃକ୍ତ କରି ତୋଳିବା ଏବଂ ସେଇ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତି ସମ୍ମାନ ଏବଂ ଭକ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଭଳି ହୋଇ ଉଠିବା। ରହୁଛି, ନମସ୍କାର।